जिज्ञासा प्रकरण। धर्मस्य चेतनां भूयो जीवितं कर्तुमद्यतु अधिष्ठातृजुगस्यास्य महाप्रज्ञामृतंबरां गायत्रीं लोकचितेतां कुरु पूर्णप्रतिष्ठितां पराक्रमं च प्रखरं कर्तुं सर्वत्र नारद पवित्रतोदारतां तु यज्ञजां च प्रचण्डतां प्रखरां कर्तुमेवाद्या निर्वर्ज्य ମନ୍ୟତାଂ ତ୍ୱୟା। ଆଜି ଧର୍ମ ଚେତନାକୁ ପୁନର୍ଜୀବିତ କରିବା ପାଇଁ ଯୁଗର ଅଧିଷ୍ଠାତ୍ରୀ ମହାପ୍ରଜ୍ଞା ଋତୁମ୍ବରା ଗାୟତ୍ରୀଙ୍କୁ ଜନମାନସରେ ପ୍ରତିଷ୍ଠିତ କରାଇବା ଆବଶ୍ୟକ। ହେ ନାରଦ, ପରାକ୍ରମର ପ୍ରଖରତା ପାଇଁ ସର୍ବତ୍ର ଯଜ୍ଞ ପବିତ୍ରତା, ଉଦାରତା ଓ ପ୍ରଚଣ୍ଡତାକୁ ପ୍ରଖର କରାଯିବାର ଆବଶ୍ୟକ ରହିଛି। ବ୍ୟାଖ୍ୟା: ମହାପ୍ରଜ୍ଞାକୁ ଆଧ୍ୟାତ୍ମିକ ଭାଷାରେ ଗାୟତ୍ରୀ କୁହାଯାଏ। ଏହାର ଦୁଇଟି ପକ୍ଷ ରହିଛି। ଗୋଟିଏ ପକ୍ଷ ହେଉଛି ଦର୍ଶନ, ଅର୍ଥାତ୍ ତତ୍ତ୍ୱଚିନ୍ତନ ଆଧ୍ୟାତ୍ମ। ଅନ୍ୟଟି ହେଉଛି ବ୍ୟବହାର, ଅର୍ଥାତ୍ ଶାଳୀନତାଯୁକ୍ତ ଆଚରଣ। ଧର୍ମ ମହାପ୍ରଜ୍ଞାଙ୍କ ପରିଣତି ଅନ୍ତଃ କ୍ଷେତ୍ରରେ ପ୍ରତିଷ୍ଠିତ ହେଲେ ସାଧକର ବ୍ୟକ୍ତିତ୍ୱରେ ଆମୂଳଚୂଳ ପରିବର୍ତ୍ତନ ଦେଖାଦିଏ। ଆତ୍ମିକ ବିଭୂତି ଋଦ୍ଧି ତଥା ଲୋକ ବ୍ୟବହାରରୁ ପ୍ରାପ୍ତ ସମ୍ପଦ ସିଦ୍ଧି ଏହି ତତ୍ତ୍ୱଚିନ୍ତନର ଫଳ ଅଟେ। ପ୍ରଜ୍ଞାପୀଠସ୍ୱରୂପେଷୁ ଜଗଦେवालया भुवि भगवन्तु तत् एतासां सृज्यानामत्थ नारद सूत्रं संस्कारयोग्यानां प्रवृत्तीनां च सञ्चलेत् नृणां येन स्वरूपं च भविष्यत् संस्कृतं भवेत् सहैव पृष्ठभूमिश्च परिवर्तनहेतवे निर्माता स्यात् जुगस्यास्तु सन्धिकालस्तु 20 वर्षाणां सुप्रभातस्य वेलावर्तनहेतुका अवाञ्छनीयताग्लानिः सदाशयविनिर्मितिः। ହେ ନାରଦ, ଯୁଗ ଦେବାଳୟ ପ୍ରଜ୍ଞାପୀଠ ରୂପରେ ତିଆରି ହେଉ। ସେଠାରୁ ସୃଜନାତ୍ମକ ଓ ସୁଧାରାତ୍ମକ ଆଦି ପ୍ରବୃତ୍ତି ଗୁଡ଼ିକର ସୂତ୍ର ସଞ୍ଚାଳନ ହେଉ, ଯାହାଦ୍ୱାରା ମନୁଷ୍ୟର ଚରିତ୍ର ଚିନ୍ତନ ଏବଂ ଭବିଷ୍ୟତ ସୁଧାରିଯିବ ଏବଂ ମହାନ ପରିବର୍ତ୍ତନ ପାଇଁ ଆବଶ୍ୟକ ପୃଷ୍ଠଭୂମି ତିଆରି ହୋଇଯିବ। ଯୁଗସନ୍ଧିର 20 ବର୍ଷ ପ୍ରଭାତକାଳୀନ ପରିବର୍ତ୍ତନ ବେଳା ସଦୃଶ ଅଟେ। ଏଥିରେ ଅବାଞ୍ଛନୀୟତାକୁ ଦୂର କରି ସଦାଶୟତାକୁ ବିକଶିତ କରାଯାଇପାରିବ। ବ୍ୟାଖ୍ୟା: ନୂତନ ଯୁଗରେ ଏହି ପ୍ରଜ୍ଞାର ଅଧିଷ୍ଠାତ୍ରୀ ଗାୟତ୍ରୀଙ୍କ ମନ୍ଦିର ଏବଂ ଯଜ୍ଞଶାଳା ମାନ ନିର୍ମାଣ ହେବା ଉଚିତ, ଯାହା ମାଧ୍ୟମରେ ରଚନାତ୍ମକ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ଚାଲିପାରିବ। ମହାମନା ମଦନ ମୋହନ ମାଲବ୍ୟ କହୁଥିଲେ, ଗ୍ରାମେ ଗ୍ରାମେ ମହାକାର୍ଯ୍ୟାଃ, ଗ୍ରାମେ ଗ୍ରାମେ କଥାସୁହାଃ, ପାଠଶାଳା ମଲ୍ଲଶାଳା ପ୍ରତିପର୍ବା ମହୋତ୍ସବାଃ। ଅର୍ଥାତ୍ ଗ୍ରାମରେ ଏପରି ମନ୍ଦିରମାନ ନିର୍ମାଣ ହେଉ, ଯାହା ମାଧ୍ୟମରେ ନ୍ୟାୟ ପର୍ବ, ସଂସ୍କାର ପାଳନ, ବିଦ୍ୟାଧ୍ୟୟନ, ଆରୋଗ୍ୟ ସମ୍ବନ୍ଧନ ଆଦି କ୍ରିୟା କୃତ୍ୟଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ହେବ। କେବଳ କଥା କଥିତ ମନ୍ଦିର ଭାବେ ନୁହେଁ। ଆଦି ଶଙ୍କରାଚାର୍ଯ୍ୟ ମାନ୍ଧାତାଙ୍କୁ ଯେତେବେଳେ ଏ ବିଷୟରେ କହିଲେ, ସେତେବେଳେ ସେ ଚାରିଧାମର ସ୍ଥାପନା ପାଇଁ ନିଜର ଅକ୍ଷୟ ଭଣ୍ଡାର ଖୋଲିଦେଲେ। ଏହି ତୀର୍ଥ ମାଧ୍ୟମରେ ଧର୍ମ ଧାରଣାର ବିସ୍ତାର ପ୍ରକ୍ରିୟା ପରି ବଡ଼ ସେବା ହୋଇ ପାରିଲା, ଯାହା ମୂଲ୍ୟାଙ୍କନ କରାଯାଇ ପାରିବ ନାହିଁ। ମନ୍ଦିର ମାତ୍ର ପଳାୟନବାଦୀ ଶ୍ରଦ୍ଧା ନୁହେଁ। କର୍ମଯୋଗୀ ନିଷ୍ଠାକୁ ଯଦି ଜାଗ୍ରତ କରାଯାଇପାରେ, ତେବେ ତାହାର ସାର୍ଥକତା ରହିଛି। ଯେତେବେଳେ ଏହି ଦେବାଳୟଗୁଡ଼ିକ ଜନଜାଗୃତିର କେନ୍ଦ୍ର ହୋଇ ସତ୍ପ୍ରବୃତ୍ତିର ସମ୍ବର୍ଦ୍ଧନର ଗତିବିଧିଗୁଡ଼ିକ ଚଳାଇ ପାରିବ, ସେତେବେଳେ ଲୋକମାନଙ୍କ ମଧ୍ୟରେ ପ୍ରଖରତାର ଉଦୟ ହେବ ଏବଂ ପରିବର୍ତ୍ତନର ଦୃଶ୍ୟଗୁଡ଼ିକ ସାକାର ହୋଇଉଠିବ। ପ୍ରସ୍ତୁତ ସମୟ ସନ୍ଧିବେଳା ଅଟେ। ଆଜି ସଂସାରର ସମସ୍ତ ବିଦ୍ୱାନ, ଜ୍ୟୋତିର୍ବିଦ, ଅତୀନ୍ଦ୍ରିୟ ଦ୍ରଷ୍ଟା ସମସ୍ୱରରେ ସ୍ୱୀକାର କଲେଣି ଯେ ଯୁଗ ପରିବର୍ତ୍ତନର ସମୟ ପହଞ୍ଚିଗଲାଣି। ପରିସ୍ଥିତି ଗୁଡ଼ିକର। ବିଷମତା ତାର ଚରମ ସୀମାରେ ପହଞ୍ଚିଲାଣି। ବିଭୀଷିକାସ୍ତୁ ବିଶ୍ୱସ୍ୟ ଦୂରୀକର୍ତ୍ତୁଂ ପୁନର୍ଭୁବି ସ୍ୱର୍ଗବାତ ବୃତ୍ତିଂ କର୍ତ୍ତୁଂ କ୍ଷମାନାଂ ଦେବତାତ୍ମନାं ମାନବାନାं ତୁ ସମ୍ଭୂତିः କଠିନା କିन्तु ତତ୍ର ये ଯୋଗଦାନରତାସ୍ତେଷାं ଶ୍ରେୟଃ ସୌଭାଗ୍ୟସମ୍ଭବः। ବିଶ୍ୱ ବିଭୀଷିକା ଗୁଡ଼ିକୁ ନିରସ୍ତ କରିବା ଏବଂ ଧରିତ୍ରୀରେ ପୁନଃ ସ୍ୱର୍ଗୀୟ ବାତାବରଣ ଉତ୍ପନ୍ନ କରି ପାରୁଥିବା ଦେବମାନଙ୍କ ସୃଜନ କରିବା କାର୍ଯ୍ୟ ଅତି କଠିନ ଅଟେ। ମାତ୍ର ଏଠାରେ ଯୋଗଦାନ କରୁଥିବା ବ୍ୟକ୍ତିମାନଙ୍କୁ ଅତ୍ୟଧିକ ଶ୍ରେୟ ସୌଭାଗ୍ୟ ମିଳିବ। ବ୍ୟାଖ୍ୟା: ଦୈବୀ ପ୍ରକୋପ ଏବଂ ବିଭୀଷିକା ଗୁଡ଼ିକ ସୃଷ୍ଟି କରିବା ମୂଳରେ ମନୁଷ୍ୟର ଉଦ୍ଧତ ପ୍ରବୃତ୍ତି ଯେତିକି ଦାୟୀ ନୁହେଁ, ତାଠାରୁ ଅଧିକ ଦାୟୀ ଭ୍ରଷ୍ଟ ଚିନ୍ତନ ଏବଂ ନିକୃଷ୍ଟ ତତ୍ତ୍ୱକୁ ଆଶ୍ରୟ କରୁଥିବା ମାନବୀୟ ପ୍ରକୃତି ଅଟେ। ଏହାଦ୍ୱାରା ନିୟତି ରୁଷ୍ଟ ହୋଇଥାଏ ଏବଂ ମାନବ ଜାତିକୁ ସାମୂହିକ ରୂପରେ ବିଭୀଷିକା ମାଧ୍ୟମରେ ତ୍ରାସ ଦେଇଥାଏ। ପରିବର୍ତ୍ତନ ସମୟରେ ଅସାଧାରଣ ବ୍ୟତିକ୍ରମ ଦେଖାଯାଏ। ଅସୁରତା ଜୀବନ ମରଣର ସଂଘର୍ଷ କରିଥାଏ ଏବଂ ଦେବତ୍ୱ ତାହାକୁ ପଦଚ୍ୟୁତ କରି ଧରିତ୍ରୀରେ ସ୍ୱର୍ଗ ଅବତରଣ କରିବାରେ ବିବିଧ ବାଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି କାର୍ଯ୍ୟ କଠିନ ହେଲେ ମଧ୍ୟ ଅସମ୍ଭବ ନୁହେଁ। ବର୍ତ୍ତମାନର ପରିସ୍ଥିତି ଭଳି ଭୂତକାଳରେ ମଧ୍ୟ ଏପରି ଅବସରରେ ଯେଉଁ ଦେବତାମାନେ ଆଗକୁ ଆସନ୍ତି, ସ୍ୱୟଂକୁ ଅନ୍ୟ କରି ମାନବତାକୁ କୃତାର୍ଥ କରିଦିଅନ୍ତି, ପ୍ରଜ୍ଞାବତାରଙ୍କ ଦିବ୍ୟ ସତ୍ତା ହିଁ ପ୍ରମୁଖ ଅଟନ୍ତି ଏବଂ ବର୍ତ୍ତମାନ ସେ ଯୁଗ ପରିବର୍ତ୍ତନର ସରଞ୍ଜାମ ଯୋଗାଡ଼ କରି। ତେବେ ସମଗ୍ର କର୍ତ୍ତୃତ୍ୱର ବୋଝ ସେ ଏକଲା ଉଠାଇବ ନାହିଁ। ସେନାପତି ଏକଲା ଯୁଦ୍ଧ କଲେ ସୈନିକ ମଧ୍ୟ ସାଥେ ସାଥେ ଚାଲିଥାଏ। ହାତ ଏକା ପୁରୁଷାର୍ଥ କରିନଥାଏ, ବରଂ ତା ସହିତ 10ଟି ଆଙ୍ଗୁଳି ଓ 24ଟି ପାଦ ମଧ୍ୟ ନିଜର କ୍ଷମତା ଅନୁରୂପ ଯୋଗଦାନ ଦେଇଥାନ୍ତି। ଜାଗୃତାତ୍ମବତାମେतं ସନ୍ଦେଶं ପ୍ରାପୟାस्तु मे नोपेक्ष्योऽनुपमः कालः क्रियतां साहसं महत् महान्तप्रतिफलं लब्ध्वा कृतकृत्या भवन्तु ते। जन्म न इदमेवास्ति फलमुद्देश्यरूपकम् अग्रगामिन एवात्र प्रज्ञासंस्थाननिर्मितौ प्रज्ञाभिजानसूत्राणां योग्यः ସଞ୍ଚାଳନେ ସଦା। ଅସ୍ତୁ, ମୋର ଏହି ସନ୍ଦେଶକୁ ଜାଗୃତ ଆତ୍ମାମାନଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କର। ସେମାନେ ଏହି ଅନୁପମ ଅବସରକୁ ଉପେକ୍ଷା ନ କରି ସାହସର ମହାନ ପ୍ରତିଫଳ ଅର୍ଜନ କରି ନିଜକୁ କୃତକୃତ୍ୟ କରିପାରିବେ। ଏହା ହିଁ ତାଙ୍କର ଜନ୍ମର ଉଦ୍ଦେଶ୍ୟ ଅଟେ। ଯେଉଁମାନେ ଅଗ୍ରଗାମୀ ହେବେ, ସେମାନଙ୍କୁ ପ୍ରଜ୍ଞା ସଂସ୍ଥାନ ନିର୍ମାଣ ତଥା ପ୍ରଜ୍ଞା ଅଭିଯାନ ସୂତ୍ର ସଞ୍ଚାଳନ କରିବା ପାଇଁ ଏକାଠି କର। ବ୍ୟାଖ୍ୟା: ଜାଗୃତ ଆତ୍ମାମାନେ କୌଣସି ଅବସରକୁ ହାତଛଡ଼ା କରନ୍ତି ନାହିଁ। ସେମାନେ ଯେଉଁ ଉଦ୍ଦେଶ୍ୟକୁ ନେଇ ଅବତରିତ ହୋଇଥାନ୍ତି, ତାହାକୁ ପୂର୍ଣ୍ଣ ନ କରି ଛାଡ଼ନ୍ତି ନାହିଁ। ସେହିମାନେ ଜାଗୃତ ଅଟନ୍ତି, ଯେଉଁମାନେ କି ଅଦୃଶ୍ୟ ଜଗତରେ ହେଉଥିବା ପ୍ରକୃତିର ସୂକ୍ଷ୍ମ ପ୍ରବାହକୁ ଚିହ୍ନି ପାରନ୍ତି, ପରିବର୍ତ୍ତନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ଅନ୍ୟମାନେ ଆଗକୁ ଯାଇ ସେହି ପରିଣାମ ଗୁଡ଼ିକ ଦେଖନ୍ତି ଏବଂ ଉକ୍ତ ଅବସରଟିକୁ କାହିଁକି ଉପେକ୍ଷା କଲି ବୋଲି ଭାବି ଅନୁତାପ କରନ୍ତି। ସାହସାଦର୍ଶରୂପା ये चेतनामुच्चभूमिकां निजेन बलिदानेन त्यागेनोद्भावयन्ति ते आत्मसन्तोषमासाद्य लोकसम्मानमेव च दैवानुग्रहलाभं च କୃତକୃତ୍ୟା ଭବନ୍ତି ते। ଆଦର୍ଶ ଓ ସାହସର ଧନୀ ନିଜର ତ୍ୟାଗ ବଳିଦାନ ଦ୍ୱାରା ଉଚ୍ଚସ୍ତରୀୟ ଚେତନା ଉତ୍ପନ୍ନ କରନ୍ତି ଏବଂ ଆତ୍ମସନ୍ତୋଷ, ଲୋକସମ୍ମାନ ତଥା ଦୈବୀ ଅନୁଦାନ ପରି ତ୍ରିବିଧ ଲାଭର ପ୍ରାପ୍ତ କରି ନିଜକୁ ଧନ୍ୟ କରନ୍ତି। ବ୍ୟାଖ୍ୟା: ନବସୃଜନ ନିମନ୍ତେ ସର୍ବସ୍ୱ ଦାନ କରୁଥିବା ବ୍ୟକ୍ତି କଦାପି କ୍ଷତିରେ ରହେ ନାହିଁ। ଭଗବାନଙ୍କ କାମରେ ନିରନ୍ତର କାର୍ଯ୍ୟ କରୁଥିବା ବ୍ୟକ୍ତି ସହଜରେ ତିନୋଟି କାମ ପାଇଥାଏ। ଜାଗ୍ରତ ଆତ୍ମାମାନେ ଆଦର୍ଶବାଦିତାକୁ ଗ୍ରହଣ କରି। ସତ୍ସାହସ ପରିଦର୍ଶନ କରିଥାନ୍ତି ଏବଂ ଅନ୍ତଃକରଣରେ ସନ୍ତୋଷ, ବହିରଙ୍ଗରେ ସମ୍ମାନ, ସହଯୋଗ ପାଇଥାନ୍ତି ଏବଂ ଏପରି ଦୈବୀ ଅନୁଦାନ ବୃଷ୍ଟି ହୁଏ, ଯାହାକୁ ପାଇ ସେ କୃତକୃତ୍ୟ ହୋଇଯାଏ। ବୃକ୍ଷ ପତ୍ର ଛାଡ଼ିଦିଏ, ଜମିକୁ ଖାଦ୍ୟ ଯୋଗାଏ। ତା ପରିବର୍ତ୍ତେ ମୂଳ ଦ୍ୱାରା ଉପଯୁକ୍ତ ଖାଦ୍ୟ ମଧ୍ୟ ଉପଲବ୍ଧ କରେ। ଫଳ ଫୁଲ ଦ୍ୱାରା ଅନ୍ୟକୁ ଲାଭାନ୍ୱିତ କରିଥାଏ। ଆଜିର ଚିନ୍ତନଧାରା ଅନୁସାରେ ଏପରି ପରମାର୍ଥ କାର୍ଯ୍ୟ ମୂର୍ଖାମି ଅଟେ ଏବଂ ବ୍ୟଙ୍ଗ ଅପହାସ୍ୟର କାରଣ ହୋଇଥାଏ। କିନ୍ତୁ ପର୍ଯ୍ୟବେକ୍ଷଣରୁ ଏହି ନିର୍ଦ୍ଦେଶକୁ ପହଞ୍ଚିବା ପାଇଁ କୌଣସି କଠିନ ହେବ ନାହିଁ। ବିଶ୍ୱ ବ୍ୟବସ୍ଥାରେ ଯେଉଁମାନେ ପରମାର୍ଥପରାୟଣ କାର୍ଯ୍ୟ କରନ୍ତି, ସେମାନଙ୍କୁ ଲୋକସମ୍ମାନ ଏବଂ ଦୈବୀ ଅନୁଦାନ ମଧ୍ୟ ମିଳିଥାଏ। ବୃକ୍ଷକୁ ବାରମ୍ବାର ନୂତନ ପଲ୍ଲବ ଏବଂ ଫୁଲ ଦେବା ପାଇଁ ପ୍ରକୃତି କଦାପି କୁଣ୍ଠାବୋଧ କରେ ନାହିଁ। ଉଦାରମନା କ୍ଷତିରେ ରହିଲେ ପରି ଲାଗୁଥାଏ, ମାତ୍ର ସେ ଯାହା ଦିଏ ତାହାର ସୁଧ ସହିତ ହାସୁଲ କରିଦିଏ। ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଅଙ୍କିତ ମହାମାନବଗଣଙ୍କ ମଧ୍ୟରୁ ପ୍ରତ୍ୟେକ ପରମାର୍ଥପରାୟଣ ପରି ଦୂରଦର୍ଶିତାପୂର୍ଣ୍ଣ ନୀତିକୁ ଅନୁଗ୍ରହଣ କରିଥିଲେ। ସେମାନେ ବୀଜ ପରି ବିଗଳିତ ହୋଇ ଏବଂ ବୃକ୍ଷ ପରି ଫଳିଲେ। ଏହି ମାର୍ଗରେ ଚାଲିବା ପାଇଁ ସେମାନେ ପ୍ରଥମେ ନିଜର ସଞ୍ଚିତ କୁସଂସ୍କାର, ପଶୁ ପ୍ରବୃତ୍ତି ବିରୁଦ୍ଧରେ ଲଢ଼ିବାର ପରାକ୍ରମ ଦେଖାଇଲେ। ନିଜ ଭିତର କୁସଂସ୍କାରକୁ ହଟାଇ ସୁସଂସ୍କୃତିର ବୀଜ ରୋପଣ କଲେ ଏବଂ ସଂକୀର୍ଣ୍ଣ ସ୍ୱାର୍ଥପରତାର ଠାରୁ ଉପରକୁ ଉଠି ଆଦର୍ଶବାଦୀ ପରମାର୍ଥ ପ୍ରବୃତ୍ତିଗୁଡ଼ିକୁ ଶ୍ରଦ୍ଧାରେ ସ୍ୱୀକାର କଲେ। ଭଗବନ୍ତଂ ତତୋ ନତ୍ୱା ବାଞ୍ଛା ସାମ୍ୟଂ ବିଚାର୍ୟ ଚ ପ୍ରଜ୍ଞା ପୁରାଣ ସନ୍ଦେଶ ମୁପଦେଷ୍ଟୁଂ ଜନଂ ଜନମ୍। ଜାଗୃତାତ୍ମନ ପ୍ରଜ୍ଞାଭିଯାନ ମାର୍ଗେ ନିୟୋଜିତୁಂ ସଂକଳ୍ପ୍ୟ ଧରଣୀମାୟାତ ପ୍ରସନ୍ନ ହୃଦୟସ୍ତଦା ସପ୍ତର୍ଷୀଣାं ତପୋ ଭୂମौ ବିରମ୍ୟାଥ ଗତକ୍ଳମः। ଯୁଗନ୍ତରଚିତେ ରୂପେ ବିଶ୍ୱବ୍ୟାପୀ ବଭୂବ ଚ। ଦେବଶ୍ରୀ ନାରଦ ଭଗବାନଙ୍କୁ ନମନ ବନ୍ଦନ କରି ଏବଂ ତାଙ୍କର ଇଚ୍ଛାରେ ନିଜର ଇଚ୍ଛାକୁ ମିଶାଇ ଲୋକଙ୍କ ପାଖରେ ପ୍ରଜ୍ଞା ପୁରାଣର ସନ୍ଦେଶକୁ ଶୁଣାଇବା ଏବଂ ଜାଗ୍ରତ ଆତ୍ମାମାନଙ୍କୁ ପ୍ରଜ୍ଞା ଅଭିଯାନ ପ୍ରୟାସରେ ସଂଲଗ୍ନ କରାଇବା ସଂକଳ୍ପକୁ ନେଇ ଧରିତ୍ରୀକୁ ଓହ୍ଲାଇଲେ। ସପ୍ତ ଋଷିଙ୍କର ତପୋଭୂମିରେ ଅଳ୍ପ ବିରାମ ବିଶ୍ରାମ କରି ଯୁଗାନ୍ତରୀୟ ଚେତନା ରୂପେ ବିଶ୍ୱବ୍ୟାପୀ ହୋଇଗଲେ। ବ୍ୟାଖ୍ୟା: ଭକ୍ତର ନିଜର କୌଣସି ଇଚ୍ଛା ନଥାଏ। ସେ ଭଗବାନଙ୍କ କାମ କରିବା ପାଇଁ ଜନ୍ମ ନିଏ ଏବଂ ନିଜର ସ୍ୱକୁ ଚେତନା ଶକ୍ତିରେ ସମ୍ପୂର୍ଣ୍ଣ ମିଶାଇ ଦିଏ। ଦେବଶ୍ରୀ ନାରଦ ନିଜର ଇଚ୍ଛାକୁ ଭଗବାନଙ୍କ ପ୍ରେରଣାରେ ମିଶାଇ ଦେଇଥିଲେ। ଥରେ ନାରଦ ମୋହରେ ପଡ଼ିଥିଲେ ଏବଂ ଅହଙ୍କାରରେ ଲିପ୍ତ ରହି ପ୍ରଭୁଙ୍କ ପ୍ରେରଣାକୁ ଗ୍ରହଣ କରିପାରିଲେ ନାହିଁ। ଭଗବାନ ତାଙ୍କର ମୋହକୁ ଭାଙ୍ଗିଲେ ଏବଂ ତାଙ୍କୁ ବାସ୍ତବିକତା ସହିତ ଅବଗତ କରାଇଲେ। ସେହି ଦିନଠାରୁ ସେ ସଂକଳ୍ପ କଲେ ଯେ କସ୍ମିନ୍ କାଳେ ପ୍ରଭୁଙ୍କ ଇଚ୍ଛାରୁ ଅଲଗା ହେବି ନାହିଁ। ଇତି ଶ୍ରୀମତ୍ପ୍ରଜ୍ଞାପୁରାଣେ ବ୍ରହ୍ମବିଦ୍ୟାତ୍ମବିଦ୍ୟାयोः ଯୁଗଦର୍ଶନଯୁଗସାଧନା ପ୍ରକଟୀକरणः ଶ୍ରୀବିଷ୍ଣୁନାରଦସंवादे लोककल्याणजिज्ञासे इति प्रकरणो नाम ପ୍ରଥମୋऽଧ୍ୟାୟः। ଏହି ଅଧ୍ୟାୟ ସହିତ ଲୋକ କଲ୍ୟାଣ ଜିଜ୍ଞାସା ପ୍ରକରଣ ପ୍ରଜ୍ଞା ପୁରାଣ ପ୍ରଥମ ଖଣ୍ଡ ପ୍ରଥମ ଅଧ୍ୟାୟ ସମାପ୍ତ ହେଉଛି। ପରବର୍ତ୍ତୀ ଅଧ୍ୟାୟ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କର ଉତ୍ସାହ ଆମକୁ ଯୋଗାଇ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।